କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ଏବଂ ସାମ୍ବାଦିକଙ୍କୁ ଛେପ ପକାଇବା ଏବଂ କମେଣ୍ଟ ମାରିବା ପ୍ରସ୍ତାବରେ ପର୍ଦ୍ଦାଫାଶ କଲା ପୁରୀଘାଟ ପୋଲିସ। ଆସନ୍ତୁ ଜାଣିବା କ'ଣ କହିଲେ ପୁରୀଘାଟ ପୋଲିସ ଏବଂ ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରାଯାଇଛି ଏହି ଖବରର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ଆଗାମୀ ଲାଟେଷ୍ଟ ଖବର ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ତେବେ ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତେବେ ଭିଡ଼ିଓର ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଭିଡ଼ିଓର ଶେଷ ଯାଏ ମଧ୍ୟ ଦେଖିବାକୁ ପଡ଼ିବ ଦର୍ଶକ ବନ୍ଧୁ। ଏ କିଛି ଦିନ ହେଲା ସାରା ଓଡ଼ିଶାରେ ଭାଇରାଲ ଚାଲିଛି ଯେ ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତି ସାମ୍ବାଦିକା ସସ୍ମିତାଙ୍କୁ 2 ବର୍ଷ ହେଲା କମେଣ୍ଟ ମାରି ଆସୁଛନ୍ତି, ତାଙ୍କ ସହିତ ଖରାପ ବ୍ୟବହାର କରୁଛନ୍ତି। ତେଣୁକରି ସାମ୍ବାଦିକା ସସ୍ମିତା ପୁରୀଘାଟ ଥାନାରେ ଅନୁଭବ ମହାନ୍ତି ଏବଂ ତାଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। ତେବେ ଏହି ସମ୍ବନ୍ଧରେ ପୁରୀଘାଟ ପୋଲିସ ଟିକିନିକ କରି ତାର ତଥ୍ୟ ଜାଣିବା ପାଇଁ ଇନଭେଷ୍ଟିଗେସନ୍ କରିଥିଲେ। ତେବେ ପୁରୀଘାଟ ପୋଲିସ ଏବଂ ଅନ୍ୟ ଲୋକମାନଙ୍କର କହିବା କଥା ଯେ କାହିଁକି ସାମ୍ବାଦିକା 2 ବର୍ଷ ହେଲା କମେଣ୍ଟ ମାରୁଥିଲେ ଯେତେବେଳେ ଅନୁପ୍ରାସ ମହାନ୍ତି ସେତେବେଳେ ଖବରଟି ଜଣାଇନଥିଲେ। ତେବେ ଏହି ସମୟରେ ବି ଅନୁଭବ ମହାନ୍ତିଙ୍କ ଘରକୁ ରାତି 12ଟାରେ ସାମ୍ବାଦ କାହିଁକି ଯାଇଥିଲେ। ତେବେ ଏହି ପ୍ରସ୍ତାବକୁ ପୁରୀଘାଟ ପୋଲିସ ଏବଂ ଅନ୍ୟାନ୍ୟ ଲୋକମାନେ ଏତେ ସହଜରେ ଆକ୍ସେପ୍ଟ କରିପାରୁନାହାନ୍ତି। ତେଣୁକରି ଇନଭେଷ୍ଟିଗେସନ୍ ଚାଲିଛି ଯେ ସେହି ସାମ୍ବାଦିକାଙ୍କ ପଛରେ କାହାର ହାତ ଅଛି, ଏହା ଗୋଟିଏ ପ୍ରି ପ୍ଲାନ୍ ବୋଲି। ତେଣୁକରି ପୁରୀଘାଟ ପୋଲିସ ଏବଂ ଅନ୍ୟାନ୍ୟ ଲୋକମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ଏହାର ଇନଭେଷ୍ଟିଗେସନ୍ ମଧ୍ୟ କରିବାକୁ ରାଜି ହେଉନାହାନ୍ତି। ତେବେ ଦର୍ଶକ ବନ୍ଧୁ ଆପଣ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ଅତି ମାତ୍ରାରେ ସେୟାର କରନ୍ତୁ। ଏହା ସହିତ ଏଭଳି ଲାଟେଷ୍ଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ସମସ୍ତ ଅପଡେଟ୍ ନ୍ୟୁଜ୍ ଆପଣଙ୍କ ଫୋନରେ ପାଇପାରିବେ। ତେବେ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଭଲ ଥାନ୍ତୁ ସମସ୍ତେ।